ମା ଖମ୍ବେଶ୍ୱରୀ ଏଣ୍ଟରଟେନମେଣ୍ଟ ଓ ସହର ସେବା ସମିତିର ମିଳିତ ଆନୁକୂଲ୍ୟରେ ଆଜି ହୋଟେଲ ସୋଲାସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇ କୁହାଯାଇଛି ଯେ ଆସନ୍ତା ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଦିନ ସହର 2 ପ୍ରେକ୍ଷାଳୟ ସମେତ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ଓଡ଼ିଆ ସିନେମା ସାଇରୀ ମୁକ୍ତିଲାଭ କରିବାକୁ ଯାଉଛି। ସୂଚନାଯୋଗ୍ୟ ଯେ ଏହି ଚଳଚ୍ଚିତ୍ରଟି ଛତିଶଗଡ଼ ଭାଷାରେ ନିର୍ମିତ ହୋଇ ଛତିଶଗଡ଼ରେ ମୁକ୍ତିଲାଭ କରିବ। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସହର ସେବା ସମିତିର ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସମିତିର ସଭାପତି ମନୋରଞ୍ଜନ ଦାସ, କାର୍ଯ୍ୟକାରୀ ସଭାପତି ସୁନୀଲ କୟାଲ ଓ ଚଳଚ୍ଚିତ୍ର ପ୍ରଯୋଜକ ନିର୍ଦ୍ଦେଶକ ତଥା ଲେଖକ ରଞ୍ଜିତ ମହାନ୍ତି, ନାୟକ ଦୁର୍ଗାମାଧବ ପଣ୍ଡା, ବରିଷ୍ଠ ଅଭିନେତା ପ୍ରଶାନ୍ତ କୁମାର ପତି ଯୋଗଦେଇ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଓଡ଼ିଆ ଭାଷା ପରମ୍ପରା ଓ ପ୍ରେମ ସମ୍ବଳିତ ଏହି ଚଳଚ୍ଚିତ୍ର ଆସନ୍ତା ଏପ୍ରିଲ 14 ପଣା ସଂକ୍ରାନ୍ତି ଦିନ ରାଉରକେଲା ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପରିଦର୍ଶିତ ହେବ। ନିଚ୍ଛୁକ ଓଡ଼ିଆର ଏକ ପ୍ରେମ କାହାଣୀକୁ ନେଇ ସୃଷ୍ଟି ହୋଇଥିବା ଏହି ପ୍ରେମ ସମ୍ବଳିତ ଚଳଚ୍ଚିତ୍ର ଓଡ଼ିଆଙ୍କ ହୃଦୟକୁ ଛୁଇଁବ ବୋଲି ସୂଚନା ଦିଆଯାଇଛି। ଏହି ଚଳଚ୍ଚିତ୍ରର ଅଭିନେତା ଦୁର୍ଗାମାଧବ ପାତ୍ର, ପ୍ରିୟଙ୍କା ସାହୁ, ପ୍ରଦ୍ୟୁମ୍ନ ଲେଙ୍କା, ସ୍ୱର୍ଗତ ପିଣ୍ଟୁ ନନ୍ଦ, ପ୍ରଶାନ୍ତ କୁମାର ପତି, ଅଳକା ଶତପତି, ଅସିତ ପତି, ଅକ୍ଷୟ ବସ୍ତିଆ, ଜୀବନ ପଣ୍ଡା, ପ୍ରକାଶ ମହାପାତ୍ର, ରଶ୍ମିତା ଜେନା, ଶୁଭଙ୍କରୀ, ରାଜଶ୍ରୀ ପ୍ରହରାଜ, ବ୍ରଜ ସିଂ ପ୍ରମୁଖ ଅଭିନୟ କରିଥିବା ବେଳେ ପ୍ରଯୋଜକ ଭାବରେ ରାଜେନ୍ଦ୍ର ପ୍ରସାଦ ପାତ୍ର, କାହାଣୀ ପ୍ରମୋଦ କୁମାର ପାତ୍ର, ସଙ୍ଗୀତ ବୈଦ୍ୟନାଥ ଦାସ, ସଳାପ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ରଞ୍ଜିତ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶନାରେ ଡ ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଓ ବାପୁ ଗୋସ୍ୱାମୀ, କଣ୍ଠଶିଳ୍ପୀ ଭାବେ ହ୍ୟୁମାନ ସାଗର, କୁମାର ବାପି, ଅସୀମା ପଣ୍ଡା, ଅମ୍ରିତା ନାୟକ, ସଞ୍ଜୁ ଦୀପ୍ତି ରେଖା ଓ ଚିତ୍ର ଉତ୍ତୋଳନରେ ସୁଦର୍ଶନ ସେନାପତି ତଥା ସମ୍ପାଦନାରେ ପିଣ୍ଟୁ ନାୟକ ପ୍ରମୁଖ ନିଜ ନିଜର ଦାୟିତ୍ୱ ତୁଲାଇଛନ୍ତି। ପ୍ରାରମ୍ଭରେ ସମିତିର ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଭିନେତା ପିଣ୍ଟୁ ନନ୍ଦ ଓ ଚାନ୍ଦିପୋଷଠାରେ ଦୁର୍ଘଟଣାର ମୃତ୍ୟୁବରଣ କରିଥିବା ଦିବଂଗତଙ୍କ ପାଇଁ ଏକ ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅଭିନେତା ଦୁର୍ଗାମାଧବ, ପ୍ରଶାନ୍ତ ପତି ଓ ନିର୍ଦ୍ଦେଶକ ରଞ୍ଜିତ ମହାନ୍ତି ଉପସ୍ଥିତ ଥିବାବେଳେ ଆସନ୍ତା 14 ଦିନ ରେଲୱେ ନିକଟସ୍ଥ ପିଭିଆର୍ କ୍ରସ୍ ରୋଡ୍ ମଲ୍ ନିକଟରେ ମୁକ୍ତିଲାଭ କରିବ। ଏହି ଅବସରରେ ଅମିତାଭ ସାମଲ, ସମିତିର ଉପସଭାପତି ପୁଷ୍ପା ଲେଙ୍କା, ୱାଇ ହେମାଲତା, ଶଙ୍କର ଜେନା, ଦିଲୀପ ମହାନ୍ତି, ବ୍ରଜେନ୍ଦ୍ର ଗୌର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।